हाय हेलो नमस्कार मोर एक होता चैनल को आपन मन को आउ थरे स्वागत जनाउछि। तो मोर जो माने एक होता चैनल देखुछन्थि तो देखंथु सब्सक्राइब करंथु आउ कमेंट माध्यम रे जनाउ केमथि लागुछि। आज पुणी गोटे नुआ ब्लॉग रे आपन मन को देखुछि। वर्तमान मु अछि सार्कुबंद ब्रिज रे। तो एई जगाटा भी गोटे पॉपुलर अछि पिकनिक पै। तो देखंथु सेठी सब पिकनिक करछन मु आपन को देखैबे पचकान को फिर। तो मुझे पचकान देखी पारे बहुत बढ़िया झरणा आसा जा चित्रकुंडा डैम रे मिसी। तो ये जगटा भी बहुत थर मुसी कि मोर ब्लॉग बनवा भर मुझे आसनी ब्रिजटा को सार्कबंद झूलापोल कह जाए। तापर जो गाड़ी जाए तो बहुत मजा लगे। जदि जो जे भी चलिक आसत ब्रिज उपर तो बहुत मजा लगे। तो देखंतु ए भलिया एटा गोटे मोर छोट ब्लॉग। तो देखंतु ए भलिया आउ जो जो एरिया गुडा कछि मु आपन देखौथि आमो डिस्ट्रिक्ट भितरे। तो चलंतु मु आपन देखौछि फिर एरिया केमति कोन लागुछ आपन माने कमेंट माध्यम रे जणंतु मते। गाडी गला से छिडा हे थनो कि लागि थन देख थनो सेठी वीडियो करछ। कौन बुझी चल बड़ लगे देखिए सांग मैंने यही गोटे जो जगह देखते एपटे एंट्री अच्छे
ଏପଟେ ସାର୍କୁବନ୍ଦ ଯିବା ପାଇଁ ରାସ୍ତା ଅଛି, ତ ଯେଉଁମାନେ ବି ଆସୁଛନ୍ତି ଦେଖନ୍ତୁ, ଏପଟେ ଏଣ୍ଟ୍ରି ପଟେ ଆସିଲା ପରେ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି ତଳକୁ ଯିବା ପାଇଁ। ଦେଖନ୍ତୁ ମୁଁ କହୁଛି ଆପଣଙ୍କୁ, ଏଣ୍ଟ୍ରି ପଟେ ଆସିଲେ ରାସ୍ତା ଗୋଟେ ଅଛି, ସେ ରାସ୍ତାରୁ ତଳକୁ ଯିବେ ଯଦି ସେଇଟା ଗୋଟେ ପିକନିକ୍ ପାଇଁ ପ୍ଲେସ୍ ବନା ହେଇଛି। ଆଉ ଦେଖନ୍ତୁ ଏପଟେ ବି କିଛି ପିକନିକ୍ କରୁଛନ୍ତି, ଏଇଟା ବି ଗୋଟେ ପିକନିକ୍ ପାଇଁ ବହୁତ ଭଲ ପ୍ଲେସ୍। ଆସନ୍ତୁ ବୁଲିକି ଯାଆନ୍ତୁ ଆମ ଏରିଆ। ତ ସାଙ୍ଗମାନେ ଆଜିର ବୁଲା ସରିଲା, ଆମେ ଆସିଥିଲୁ ବୁଲାବୁଲି କରିକି ଗଲୁ। ଯିଏ ବି ଆସୁଛନ୍ତି ମାନେ ଗୁରୁପ୍ରିୟା ସେତୁ ଦେଖିବାକୁ ଚିତ୍ରକୁଣ୍ଡାଠୁ ଆସୁଛନ୍ତି, ଚିତ୍ରକୁଣ୍ଡା ଦେଇକି ହିଁ ଆସିବାକୁ ପଡ଼ିବ ଓବିୟସ୍ଲି। ତ ନିଶ୍ଚିତ ଭାବରେ ଆସନ୍ତୁ ଏଇ ଜାଗାକୁ, ଏଇଟା ହେଲା ସାର୍କୁବନ୍ଧ ବ୍ରିଜ୍ କୁହାହେଉଛି, ଯେଉଁ ଝୁଲା ପୋଲ। ତ ଆସନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଆଉ ଯଦି ବି ହେଉଛି ପିକନିକ୍ ପ୍ରୋଗ୍ରାମ୍ କରିକି ଆସନ୍ତୁ, ବୁଲାବୁଲି କରିବାକୁ ମଜା ଲାଗିବ, ପିକନିକ୍ କରିବାକୁ ମଜା ଲାଗିବ। ତ ନିଶ୍ଚିତ ଭାବରେ ଆସନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଠି ରଖୁଛି। ତ ଯେଉଁମାନେ ବି ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ଲାଇକ୍ ସେୟାର ନିଶ୍ଚିତ ଭାବେ କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ମୋ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ କେମିତି ଲାଗୁଛି, ବ୍ଲଗ୍ ଗୁଡ଼ାକ କେମିତି ଲାଗୁଛି। ତ ସେ ଅନୁସାରେ ମୁଁ ଆହୁରି ଅପଡ଼େଟ୍ କରିବି ମୋ ଭିଡ଼ିଓକୁ। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ବ୍ଲଗ୍ କେଉଁଠି ପଡ଼ୁଛି। ତ ଆଜି ପାଇଁ ଏତିକି ରହିଲି, ବାଏ ବାଏ।